କଥା ଶୁଣୁନି କିଏ ତମେ ତମେ ବସାଣରେ କିଏ? ମୁଁ ପ୍ରେତ ଦେଖିବା ପାଇଁ ଆସିଛି। ପ୍ରେତ! ପ୍ରେତ! ପ୍ରେତକୁ ଦେଖିଲେ ମୋର ଭାରି ଡର ମାଡ଼ିବ। ଡର ଲାଗିବ? କାହିଁକି ଡର ଲାଗିବ? ତମେ ତ ଜଣେ ପ୍ରେତ। ମୁଁ ତ ତମ ସାଙ୍ଗରେ କଥା ହଉଛି। କାଇଁ ମତେ ତ ତମେ ବି ଡର ଲାଗୁନି। ମୁଁ ପ୍ରେତ ନୁହେଁ। ମୁଁ ପ୍ରେତ। କିଛି ଦିନ ହେଲା କିଛି ଖାଇନଥିଲି ତ 10 ହାଣ୍ଡିରୁ ତଳ ଦିଟା ଖାଇଦେବି ବୋଲି ମୁଁ ଚାଲି ଆସିଲି। ନାଇଁ ସୁନ୍ଦର ଲାଗୁଛି। ତମେ ତମେ ତ ଭଲ ମଣିଷ ଭଳିଆ ଲାଗୁଛ। ହେଲେ ମୋ ବୋଉ କହୁଥିଲା ପ୍ରେତମାନେ କେବେ କଥା କୁହନ୍ତିନି। ହେଲେ ତମେ ତ କଥା ହଉଛ। ଏଇ ସତ ପକ୍ଷେ ତମେ ମୁଁ ପଚାରୁଛି ସତ ପକ୍ଷେ ତମେ ତମେ ସେ ମୁହଁଟା କାଇଁ ଘୁରେଇଛ? ଏଇ ସେ ମୁହଁରୁ ଖୋଲ ମୁହଁରୁ ସେ ସତ ଟଙ୍କା ହଉ। ଆରେ ମୁଁ ତମ ପ୍ରେମିକା ଭଳି ଲାଗୁଛି। ମୋ ପ୍ରେମିକା ତ ବହୁତ ସୁନ୍ଦର। କିନ୍ତୁ ତମ କଣ୍ଠସ୍ୱରଟା ଠିକ୍ ମୋ ପ୍ରେମିକ କଣ୍ଠସ୍ୱର ଭଳି ଲାଗୁଛି। କିନ୍ତୁ ମୋ ପ୍ରେମିକାର ମୁହଁଟା ତମ ମୁହଁ ସହିତ ଠିକ୍ ମିଶି ଯାଉଛି। ତାର ସେଦିନର କଥା ଗୁଡ଼ିକ ମୋତେ ଆଜି ବି ମନେ ପଡ଼ିଯାଉଛି। ସେ କହୁଥାଏ ବେଶୀ ରାତି ପର୍ଯ୍ୟନ୍ତ ପାଠ ପଢିବନି, ବେଶୀ ଅନିଦ୍ରା ରହିବନି, ତମ ଦେହ